ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଆମେ ନିଜ ଧର୍ମକୁ ସଦାବେଳେ ରକ୍ଷା କରିବା ଉଚିତ। ଏମିତି ଲୋଭର ବଶ, ବ୍ରାହ୍ମଣ କେବେ ଲୋଭର ବଶବର୍ତ୍ତୀ ହେବା ଉଚିତ ନୁହେଁ, ଯେଉଁଟାକି ଆମେ ପରଶୁରାମଙ୍କଠୁ ଶିଖିବା। ଭଗବାନ ପରଶୁରାମ ସେ ହେଉଛନ୍ତି ଶକ୍ତି ଆଉ ସାହସୀ ଏବଂ ସେ ନ୍ୟାୟର ପ୍ରତୀକ। ଆମେ ଆମ ନିଜକୁ ନ୍ୟାୟ ଦେଇପାରିବା ପାଇଁ ଆମେ କେବେ ହେଲେ ସେ ଜିନିଷ କରିବା ଉଚିତ ନୁହେଁ। ତେଣୁ ଆମେ ଆମକୁ ସଂଯତ କରିବା ଦରକାର। ବ୍ରାହ୍ମଣ ହେଇକରି ଆମେ ସମାଜରେ ତିଷ୍ଠି ରହିବା ଏବଂ ବ୍ରାହ୍ମଣ ସମସ୍ତଙ୍କୁ ସଂସାରକୁ ଯେଉଁ ତା'ର ଦିଗ୍ଦର୍ଶନ ଦେବା କଥା, ତାହା ହିଁ ଦେବ। ବ୍ରାହ୍ମଣ ସଦାବେଳେ ସମସ୍ତେ ଜ୍ଞାନ ବାଣ୍ଟେ। ଆମର ସୋସାଇଟିର ଅବକ୍ଷୟ ଆଉ କ'ଣ କରାଯାଇପାରିବ? ସେମାନେ ତ ବ୍ରାହ୍ମଣ ତ ସଦାବେଳେ ହେଇ ଦରିଦ୍ର ହେଇକି ସବୁ ଦାନ କରିଦିଅନ୍ତି ସବୁ। ସେମାନେ ତ ନିଜ ପାଇଁ ଏମିତି କିଛି କରିପାରନ୍ତି ନାହିଁ। ଆଉ ଦେଖ, ଆମେ ତ ସେଇଟା ପରଶୁରାମଙ୍କଠୁ ଆମେ ହିଁ ଶିଖୁଛେ। ସେ ଚାହିଁଥିଲେ, ସେ ଏତେ ବଡ଼ ପରାକ୍ରମୀ ହେଇକରି ମଧ୍ୟ ସେ ସବୁ ରାଜ୍ୟ ନିଜେ ରଖିପାରିନାହାନ୍ତି। ସେ ସବୁ ଦାନ କରିଦେଇକି ପଳେଇଥିଲେ ମହର୍ଷିଙ୍କି। ତେଣୁ ସେତେବେଳେ ତ ସେ ଚାହିଁଥିଲେ ପୁରା ଭାରତବର୍ଷର ରଜା ହେଇକି ରହିପାରିଥାନ୍ତେ, କିନ୍ତୁ ସେ ତ୍ୟାଗୀ। ତେଣୁ ବ୍ରାହ୍ମଣମାନେ ସଦାବେଳେ ତ୍ୟାଗୀ ହେବା ଉଚିତ। ସେ ସଦାବେଳେ ତ୍ୟାଗରେ ରହିକି ସେ ରହିଅଛନ୍ତି। ସେମାନେ ସେଥିପାଇଁ ଗରିବ ହେଇକି ରହିଛନ୍ତି ଆଉ। ତାହେଲେ କ'ଣ ମେସେଜ ରହିବ ଏଇ ବ୍ରାହ୍ମଣ ସମାଜ? ଆମେ ପରଶୁରାମଙ୍କର ଭଳିଆ ସେ ନ୍ୟାୟ ସମସ୍ତଙ୍କୁ, ଆମେ ନ୍ୟାୟରେ ରହିବା। ଆମେ କେବେ ଅନ୍ୟାୟ କରିବାକୁ ବରଦାସ୍ତ କରିବା ନାହିଁ କି ଆଉ ସାହସୀ ହେବା, ଯେଉଁଟାକି ବର୍ତ୍ତମାନ ଯୁଗର ଆବଶ୍ୟକତା। ଆଉ ଶକ୍ତିମାନ ବି ହେବା ଉଚିତ। ଆଉ ସଦାବେଳେ ନିଜର ଟ୍ୟାଲେଣ୍ଟକୁ ଆମେ ପ୍ରକାଶିତ କରିବା, ବିକଶିତ କରିବା। ଏହା ହିଁ ହେଉଛି ବ୍ରାହ୍ମଣ ସମାଜ। ଧନ୍ୟବାଦ। ପରଶୁରାମଙ୍କର କଥା ପୁରାଣ ଶାସ୍ତ୍ରରେ ଯାହା ଥାଉ ନା କାହିଁକି, ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କଲାବେଳେ ଯୋଉ ଶ୍ଲୋକଟି ବୋଲାଯାଏ, ଯୋଉମାନେ ଚିରଜୀବିତ ଅଛନ୍ତି, ହନୁମାନଙ୍କ ଠାରୁ ମାର୍କଣ୍ଡେୟ ପର୍ଯ୍ୟନ୍ତ ଇଏ 8 ଜଣଙ୍କ କଥା କୁହାଯାଏ ଯେ ଏମାନଙ୍କର ମୃତ୍ୟୁ ନାହିଁ। ତେଣୁ ସିଏ ଅଜେୟ। ସିଏ କେବଳ ଯେ କ୍ଷତ୍ରିୟ ନିଧନ କରିଥିଲେ ତା ନୁହଁ, ବ୍ରାହ୍ମଣ ମାନଙ୍କୁ, ବ୍ରାହ୍ମଣ ଆଜି ଯେତେ ପରସେଣ୍ଟ ରହିଥାନ୍ତୁ ନା କାହିଁକି, ତାଙ୍କ ଅଂଶକୁ ଧରାପୃଷ୍ଠରେ ସ୍ୱକୀୟ ମାନତା ଦେଇ ଅଦ୍ୟାବଧି ଏ ଯୁଗ ପର୍ଯ୍ୟନ୍ତ ରଖିପାରିବାର ଯୋଉ ମୂଳ ମନ୍ତ୍ର ଦେଇଥିଲେ, ସେ ହଉଛନ୍ତି ପ୍ରଭୁ ପରଶୁରାମ। ତେଣୁ ଅବତାର ମାନେ ଯୋଉମାନଙ୍କ ପାଖରେ ଚମତ୍କାର ଆମେ ଦେଖୁଥିଲେ, ସେଇମାନଙ୍କୁ ଆମେ ଅବତାରୀ ପୁରୁଷ କହୁଥିଲେ। ଯୋଉମାନେ ମନ୍ତ୍ରାଧୀନ ହୁଅନ୍ତୁ କି ତନ୍ତ୍ରାଧୀନ ହୁଅନ୍ତୁ, ତନୁକୁ ରକ୍ଷା କରନ୍ତୁ କିମ୍ବା ମନକୁ ରକ୍ଷା କରନ୍ତୁ, ସର୍ବୋପରି ଏ ଜୀବ ଜଗତକୁ ରକ୍ଷା କରିବାର ଦାୟିତ୍ୱ ନେଇଥିବା ବ୍ୟକ୍ତିତ୍ୱ ଏବଂ ସର୍ଜନା କରିଥିବା ବ୍ୟକ୍ତିକୁ ଆମେ ପ୍ରଭୁ କହି ଆସିଛୁ। ଭୁବନେଶ୍ୱର ହଉଛି ଏକ ମନ୍ଦିର ମାଳିନୀ ନଗରୀ। ଏଠି ପୀଠ ପରେ ପୀଠ, ମନ୍ଦିର ପରେ ମନ୍ଦିର ଏବଂ ଭୁବନେଶ୍ୱରର ଐତିହ୍ୟ ସର୍ବପୁରାତନ। ଭୁବନେଶ୍ୱରରେ ପରଶୁରାମଙ୍କର ଗୋଟିଏ ପାର୍ବଣ ପକ୍ଷ କରାଯାଏ, ପରଶୁରାମ ଅଷ୍ଟମୀ। ତାହା କେଦାର ଗୌରୀରେ ପାଳନ କରାଯାଏ। କିନ୍ତୁ ପରଶୁରାମଙ୍କ ଜୟନ୍ତୀ ପାଳନ କରିବା ପାଇଁ ଅଖିଳ ଭାରତ ବ୍ରାହ୍ମଣ ସମାଜର ଭୁବନେଶ୍ୱର ଚାପ୍ଟରର ଯୋଉମାନେ ଏଠି ଅଛନ୍ତି, ପ୍ରଥମ କରି ପରଶୁରାମ ଜୟନ୍ତୀ ପାଳନ କରିଛନ୍ତି। ଯମଦଗ୍ନି ପୀଠ, ରେଣୁକା ନଈ, ବାଙ୍କିର ରେଣୁକା ନଈ, ରେଣୁକାଙ୍କ ନାଁରେ ନାମିତ ଯମଦଗ୍ନି ପୀଠରେ ଆଜି ମଧ୍ୟ ବାଙ୍କିରେ ପାଳନ କରାଯାଉଥିବ। ତେଣୁ ସର୍ବୋପରି ଆମେ, ସେମାନେ ସେଠାରେ କରୁଛନ୍ତି, ଆମେ ଭୁବନେଶ୍ୱରରେ ପ୍ରତୀକାତ୍ମକ ଭାବେ ଏବଂ ଆଧ୍ୟାତ୍ମ ଜଗତ ଜନଜଗତରେ ଯୋଉ ସଂସ୍କାରିତ କର୍ମ ଏବଂ ସଂସ୍କାର ଆଣିବା ପାଇଁ ଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ଦେବାଂଶୁ ମାନେ, ସେମାନେ ସାମ୍ନାକୁ ଆସି ଆଜି ପରଶୁରାମଙ୍କ ପୂଜା ତିଥି ପାଳନ କରିଛନ୍ତି ଏବଂ ବ୍ରାହ୍ମଣ ଧର୍ମର ରକ୍ଷା କରିଛନ୍ତି ଏବଂ ସର୍ବୋପରି ଜୀବ ଜଗତର ଏବଂ ଜଗତର କଲ୍ୟାଣ ପାଇଁ, ପୁରର ହିତ ସାଧନ କରିବା ପାଇଁ ଯୋଉମାନେ ପିଲାବେଳୁ ବ୍ରତ ନେଇଛନ୍ତି, ସେଇ ବ୍ରତୀମାନେ ହେଲେ ବ୍ରାହ୍ମଣ କୁଳ ଉଦ୍ଭବ। ତେଣୁ ସେମାନଙ୍କର ଆଜି ଦିନର କାର୍ଯ୍ୟକ୍ରମକୁ ଆମେମାନେ ପାଳନ କରୁଛୁ। ତେଣୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ସମଗ୍ର ଭାରତ ବର୍ଷର ହିନ୍ଦୁ ସନାତନୀ ଜନଜଗତକୁ ଶୁଭେଚ୍ଛା ଏବଂ ସର୍ବୋପରି ବିଶ୍ୱର କଲ୍ୟାଣ ନିମନ୍ତେ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ପରଶୁରାମ ଜୟନ୍ତୀରେ ଆମେ ମଧ୍ୟ ସେଇ ପ୍ରାର୍ଥନା କରୁଛୁ। ହେ ପରଶୁରାମ, ହେ ଦିବ୍ୟ ଚେତନ, ହେ ଅବତାରୀ ପୁରୁଷ, ହେ ମହାତ୍ମା, ହେ ଭଗବାନ, ଆପଣ ଯଦି ଚିରଞ୍ଜୀବୀ ଅଛନ୍ତି, ତାହେଲେ ଏ ସଂସାରକୁ ରକ୍ଷା କରିବା ଦାୟିତ୍ୱ ମଧ୍ୟ ଆପଣଙ୍କର। ଆମର ପରଶୁରାମ ଜୟନ୍ତୀ ଭୁବନେଶ୍ୱରରେ କେବେ ପାଳନ କରାଯାଇଥିବାର ନଜିର ନାହିଁ। ଆମେ ବ୍ରାହ୍ମଣ ମହାସଂଘ ତରଫରୁ ପ୍ରଥମେ ଡିସାଇଡ୍ କଲୁ। ଆମର ଏ ସଂଘଟି ଗଠନ ହେଲା, ଏ ତ ଓଡ଼ିଶା ବ୍ରାହ୍ମଣ ମହାସଂଘ ବହୁତ ଦିନ ଠାରୁ ଅଛି, କିନ୍ତୁ ଭୁବନେଶ୍ୱର। ରାଜଧାନୀ, ଏଠାରେ କୌଣସି ଶାଖା ପ୍ରତିଷ୍ଠା କରାଯାଇନଥିଲା। ଆମେ ଫେବୃଆରୀ 22 ତାରିଖରେ ଏଠି ଗୋଟେ ଶାଖା ଗଠନ କରିବା ପାଇଁ ମନସ୍ଥ କରୁ ଏବଂ ଆମେ ଏଇ 25-30 ଜଣ ବସିକି ଏଠି ଶାଖା ଗଠନ କରିବାର ରୂପରେଖ ଏଠି ଫାଇନାଲ କରାଗଲା ଏବଂ ସେଥିରେ ଆମ ଗୁରୁ ଦାୟିତ୍ୱ ଦିଆଗଲା ଯେ ମାର୍ଚ୍ଚ 22ରେ ଆମର ସର୍ବଭାରତୀୟ ସ୍ତରର ବ୍ରାହ୍ମଣ ମହାସଂଘ ଏଠି ତାର ସମ୍ମିଳନୀ କରିବ ଏବଂ ଆମର ପୁରୀରେ ବ୍ରାହ୍ମଣ ମହାସଂଘର ଯୋଉ ଭବନ ହବ, ସେ ଭବନର ତାର ଆମର ଉଡୁପିର ଯିଏ ଆସିଥିଲେ ଗୁରୁଜୀ, ତାଙ୍କ ଦ୍ୱାରା ଆମେ ଭୂମି ପୂଜନ କାର୍ଯ୍ୟକ୍ରମ ସେଠି କରାଗଲା ଏବଂ ଏଠି ଆମର ସମ୍ମିଳନୀଟି ବହୁତ ସୁଚାରୁ ରୂପେ ଆମେ ଗୋଟିଏ ମାସ ଭିତରେ ମାନେ ଭୁବନେଶ୍ୱର ଶାଖା ଏଟାକୁ ଯେପରି ଭାବରେ ପାଳନ କଲା, ତେଣୁ ସମସ୍ତେ ମଧ୍ୟ ଏଟା ଗୋଟେ ଆଲୋଚ୍ୟ ବିଷୟ ହେଇଥିଲା ଯେ ଏତେ କମ ସମୟ ମଧ୍ୟରେ ଶାଖା କେମିତି ଏତେ ପରିପକ୍ୱ ଅବସ୍ଥାକୁ ଆସିକି କେମିତି ସୁଚାରୁ ରୂପେ ଏତେ ବଡ଼ ଗୁରୁ ଦାୟିତ୍ୱ ନେଇକି କରିପାରିଲା। ତେଣୁ ଆମେ ଏଥର ସ୍ଥିର କଲୁ ଯେ ପରଶୁରାମ ଜୟନ୍ତୀ ଆମେ ବ୍ରାହ୍ମଣ ମହାସଂଘ ତରଫରୁ, ଆମର ଭୁବନେଶ୍ୱର ଶାଖା ତରଫରୁ କରାଯିବ। ଆଜି ମଧ୍ୟ ବିଭିନ୍ନ ଜାଗାରେ କରାହଉଛି ପରଶୁରାମ ଜୟନ୍ତୀ। ବିଭିନ୍ନ ସବୁ ଜିଲ୍ଲାର ହେଡକ୍ୱାର୍ଟରରେ ପ୍ରାୟ କରାହଉଛି। କେତେକ ବଲାଙ୍ଗୀରରେ ତ ତାଙ୍କର ଏଇଟା ବୋଧେ ବହୁଳ ଭାବରେ କରାହଉଛି, ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ କରାହଉଛି। ତେଣୁ ଆମେ ଏଇଟା ବହୁତ ଖୁସି ଆନନ୍ଦ ଲାଗୁଛି ଯେ ଆମେ ପ୍ରଥମ ବର୍ଷ କରିଛୁ, ଆସନ୍ତା ବର୍ଷ ଠାରୁ ଏଟାକୁ ଆହୁରି ବ୍ୟାପକ।